କୀଟପତଙ୍ଗ ମାନଙ୍କର ନାମ ଇଂଲିଶରେ। ଅସରପାକୁ କକ୍ରୋଚ୍। ଉଇକୁ ହ୍ୱାଇଟ୍ ଆଣ୍ଟ। ଗୋବର ପୋକକୁ ବିଟେଲ୍। ଉଙ୍କୁଣିକୁ ଲାଉସ୍। ଏଣ୍ଡି ପୋକକୁ ଇରି ସିଲ୍କ ୱାର୍ମ। କଙ୍କିକୁ ଡ୍ରାଗନ୍ ଫ୍ଲାଏ। କଲିକତରାକୁ ମୋଲ୍ କ୍ରିକେଟ୍। କାଇକୁ ଟ୍ରି ଆଣ୍ଟ। ପ୍ରଜାପତିକୁ ବଟରଫ୍ଲାଏ। ମଶାକୁ ମସ୍କିଟୋ। ମାଛିକୁ ହାଉସ୍ ଫ୍ଲାଏ। ଗଉଡ଼ୁଣୀ ପୋକକୁ ମିଲିପେଡ୍। ଜୁଳୁଜୁଳିଆ ପୋକକୁ ଗ୍ଲୋ ୱାର୍ମ। ଛାର ପୋକକୁ ବେଡ୍ ବଗ୍। ଝଡ଼ି ପୋକକୁ ୱିଙ୍ଗଡ୍ ଆଣ୍ଟ। ଝିଣ୍ଟିକାକୁ ଗ୍ରାସହୋପର୍। ଝିଙ୍କାରିକୁ କ୍ରିକେଟ୍। ଡାଁସକୁ gnat। ତେଲୁଣି ପୋକକୁ ଗେଲି ୱାର୍ମ। ପଙ୍ଗପାଳକୁ ଲୋକଷ୍ଟ। ବୁଢ଼ିଆଣୀକୁ ସ୍ପାଇଡର। ଭ୍ରମରକୁ ବ୍ଲାକ୍ ବି। ବିରୁଡ଼ିକୁ ୱାସପ। ସଁବାଳୁଆକୁ କାଟରପିଲାର। ସାଧବ ବୋହୂକୁ ଲେଡି ବଗ୍। ମହୁମାଛିକୁ ବି। ଜୋକକୁ ଲିଚ୍। କାଠି ପୋକକୁ ଷ୍ଟିକ୍ ଇନସେକ୍ଟ। ଟିଙ୍କକୁ ଟିକ୍। ବିଛାକୁ ସେଣ୍ଟିପେଡ୍। କଙ୍କଡ଼ା ବିଛାକୁ ସ୍କର୍ପିଅନ୍।